ନମସ୍କାର ଦର୍ଶକ ବନ୍ଧୁ, ଜେ ଆର୍ ଇନଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା, ମୋହନ ସରକାରଙ୍କ ପ୍ରଥମ ବଜେଟ୍ 2024 2024-25 ଉପସ୍ଥାପନ କରିଛନ୍ତି, ସେ ସମସ୍ତ ବିଷୟରେ। ମୋହନ ସରକାର ସର୍ବାଧିକ ବଜେଟ୍ ଓଡ଼ିଶାରେ ଉପସ୍ଥାପନ କରିଛନ୍ତି। 2,65,000 କୋଟି ଅଟକଳ ଉପସ୍ଥାପନ କଲେ ମୋହନ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଥା ଅର୍ଥମନ୍ତ୍ରୀ ମୋହନ ମାଝୀ। ଆସନ୍ତୁ ଜାଣିବା, କେଉଁ କେଉଁ ବିଭାଗକୁ କେତେ କେତେ କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ତା ସହିତ ଚାଷୀକୁ କେତେ ମିଳିଲା, ଆସନ୍ତୁ ଜାଣିବା। ତା ସହିତ ବୃଦ୍ଧମାନଙ୍କୁ କ'ଣ ମିଳିଲା। ତା ସହିତ ଆସନ୍ତୁ ଜାଣିବା, ଛାତ୍ରଛାତ୍ରୀମାନଙ୍କୁ କ'ଣ ମିଳିଲା, ଗରିବ ମଧ୍ୟବିତ୍ତ ପରିବାରକୁ କ'ଣ ମିଳିଲା ବଜେଟରେ। ଆସନ୍ତୁ, ସେ ସମସ୍ତ ବିଷୟବସ୍ତୁ ଏଇଠି ଆଲୋଚନା କରିବା। କୃଷି ଓ କୃଷକ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି। ସିଏମ୍ କିଷାନ ପାଇଁ ବରାଦ ହୋଇଛି 1953 କୋଟି ଟଙ୍କା। ଏ ନେଇ ବିଧାନସଭାରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। କୃଷି ପାଇଁ 33,000 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ଶ୍ରୀ ମୋହନ ଚରଣ ମାଝୀ। ସେହିପରି ମାଆମାନଙ୍କ ଲାଗି ସୁଭଦ୍ରା ଯୋଜନା ପାଇଁ 10 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ଶ୍ରୀ ମାନ୍ୟବର ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପରି ବିଏସ୍କେୱାଇ କାର୍ଡ଼ ବଦଳରେ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଯେଉଁ ବିଏସ୍କେୱାଇଟି ବନ୍ଦ ହେବାକୁ ଯାଉଛି ବୋଲି ଲୋକମାନଙ୍କ ମଧ୍ୟରେ ଆଲୋଚନା ହେବାକୁ ଯାଉଥିଲା, ତାହା ନାମ ପରିବର୍ତ୍ତନ କରାଯାଇ ବିଏସ୍କେୱାଇ ବଦଳରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାମରେ କାର୍ଯ୍ୟକାରୀ ହେବ ବୋଲି ଏନେଇ ଗୃହରେ ଉପସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଦଳରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ହେବ ଓ ନ୍ୟୁ କାର୍ଡ଼ ମଧ୍ୟ ଅନେକ ଲୋକଙ୍କୁ ଦିଆଯିବ। ସେହିପରି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଧାନର ସର୍ବାଧିକ ଏମ୍ଏସ୍ପି ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କରାଯାଇଅଛି, ଯାହା 2300 ଟଙ୍କା ଡିବିଟି ମାଧ୍ୟମରେ 24 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଗଲାବେଳେ 800 ଟଙ୍କା ବୋନସ୍ ମାଧ୍ୟମରେ ଚାଷୀମାନେ ପାଇପାରିବେ। ବୃଦ୍ଧ ବୃଦ୍ଧ ଲୋକମାନଙ୍କ ପାଇଁ ସରକାର 3500 ଟଙ୍କା ଭତ୍ତା ବୃଦ୍ଧି କରିଛନ୍ତି, ଯାହା 3000 ଟଙ୍କା 60 ବର୍ଷରୁ ବୃଦ୍ଧ ବ୍ୟକ୍ତିମାନଙ୍କୁ ମିଳୁଥିବା ବେଳେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଓ 40% ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ମିଳିବ 3500 ଟଙ୍କା ଲେଖାଏଁ। ସେହିପରି କାଳିଆ ବଦଳରେ ସିଏମ୍ କିଷାନ ଟଙ୍କା 1935 କୋଟିକୁ ବୃଦ୍ଧି କରାଯାଇଅଛି, ଯାହା କାଳିଆ ପାଉଥିବା ଲୋକମାନେ ଆଗକୁ ସିଏମ୍ କିଷାନ ନାଁରେ ଟଙ୍କା ଗୁଡ଼ିକ ପାଇପାରିବେ। ସେହିପରି ଶ୍ରୀ ଅନ୍ନ ଅଭିଯାନରେ 649 କୋଟି ଟଙ୍କା ମୋହନ ସରକାର ମଞ୍ଜୁରୀ କରିଛନ୍ତି। ଏହିପରି ଅନେକ ଗୁଡ଼ିଏ କାର୍ଯ୍ୟରେ ଅନେକ ଅନେକ କୋଟି ଟଙ୍କା